ହରିଚନ୍ଦନପୁର ଡ୍ରାଇଭର ମହାସଂଘର ଡାକ୍ତରଖାନାରେ ଫଳ ବଣ୍ଟନ ଏବଂ ଦଶ ଦଫା ଦାବି ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ। ନମସ୍କାର, ଜୟ ମାତାରାଣୀ, କେରି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ହରିଚନ୍ଦନପୁର ଡ୍ରାଇଭର ସଂଘର ଶୋଭାଯାତ୍ରା ହୋଇଥିଲା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ହରିଚନ୍ଦନପୁର ବଜାରଠାରେ ବ୍ଲକର ସମସ୍ତ ଡ୍ରାଇଭର ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ହନୁମାନ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରି ସେଠାରୁ ବାହାରି ଗାନ୍ଧୀ ଛକକୁ ଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସ୍ତ ଡ୍ରାଇଭର ଭାଇମାନେ ମେଡିକାଲର ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ଥାନା ପରିସରରେ ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ। ସେଠାରୁ ସମସ୍ତ ଡ୍ରାଇଭର ଭାଇମାନେ ବାହାରି ବ୍ଲକରେ ରହିଥିବା ରେବଣାପ୍ଲାସ୍ପାଳ, ଭଗାମୁଣ୍ଡା, ଜିରାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭାଗ ଭାଗ ହୋଇଯାଇ ସେଠାରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଚାରାରୋପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ଦଶ ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।